ରାତି ଦଣ୍ଡ ସନା ଆଉ ଆମର ସେରଙ୍ଗ ବିଧବା ମୋର ହାତ ଗୋଡ଼ ଚଳୁନି ମୋତେ ପାଞ୍ଚଶହ ଟଙ୍କା କୁଆଡ଼େ ଔଷଧ କିଛି ଖେଟୁନି ଆଉ ଭାତିଆ ପାଣି କିଛି କରିବି କେମିତି ବଞ୍ଚିବି ମୋତେ ନବୀନ ପଟ୍ଟନାୟକ ମୋତେ ପଚିଶଶହ ଟଙ୍କା ଦିଅ ମୁଁ ତାକୁ ଧରିକି ପଚାର ମୋର ଘର ଦ୍ୱାର ହେଲେ ନାହିଁ ମୁଁ ଅବସ୍ଥା ଗାଁ ଗାଁ ବୁଲୁଛି ଏବେ ଗୁମା ପଳେଇବି ଏତିକି ବଢ଼ିଲି ନା ଗୁମା ପଳେଇବି ମୋତେ ଏଠି ଘର ନାହିଁ କିଛି କରିବି ସରକାର ଯୋଉ ପାଞ୍ଚ କେଜି ଚାଉଳ ଦଉଛନ୍ତି ପାଞ୍ଚଶହ ଟଙ୍କା ଦଉଛନ୍ତି ତାକୁ ଧରିକି ମୁଁ ଚଳୁଛି ବେଶୀ କଷ୍ଟ ନବୀନ ପଟ୍ଟନାୟକ କ'ଣ କହିବା ପାଇଁ ଚାହୁଁଛି ମୋତେ ଇନ୍ଦିରାବାସ ଟିକେ ହେଲେ ଦିଅ ଦିଅ ମୁଁ ତାକୁ ପଚିଶ ଟଙ୍କା ଦେଲେ ନବୀନ ପଟ୍ଟନାୟକ ତାଙ୍କୁ ମୁଁ ଅନୁରୋଧ କରୁଛି ତାକୁ ଧରିକି ମୁଁ ଚଳିବି ଆଖି ତ ଦୁଶୁନି ଆଖିକି ଡ୍ରପ୍ କିଣିବା କହ ମାସକୁ ମାସ ଡ୍ରପ୍ କିଣି ପକାଉଛି ପେଟ ବଥା ସବୁ ଗ୍ୟାସ୍ ଟିକେ ସବୁ ହେଇଯାଇଛି କିଛି କରିବି ଗଜପତି ଜିଲ୍ଲା ସେରଙ୍ଗ ଗ୍ରାମର ଓଡ଼ିଆ ସାହିରେ ବର୍ତ୍ତମାନ ଆମେ ଅଛୁ ସରକାରଙ୍କ ଯେଉଁ ଯୋଜନା ଅଛି ବିଶେଷ କରି ତାହା କେତେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଅଛି ତାହା ବର୍ତ୍ତମାନ ସେହି ଚିତ୍ର ବର୍ତ୍ତମାନ ଆମେ ଶୁଣିବା ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏହି ବୃଦ୍ଧ ବିଧବାଟିଏ ତାଙ୍କଠାରୁ ଆମେ ଶୁଣିବା କ'ଣ ରହିଛି ସମସ୍ୟା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନାମ କ'ଣ ମାଳତୀ ଦଣ୍ଡସନା ମୋର ସେରଙ୍ଗ ମୁଁ ଓଡ଼ିଆ ସାହି ଲୋକ ମୋର ହାତ ଗୋଡ଼ ଚଳୁନି ପାଞ୍ଚଶହ ଟଙ୍କା ମିଳିଛି ମୁଁ ତାହିଁରେ ଚଳିପାରୁନି ଆଉ ମୋତେ ଇଏ ପଚିଶଶହ ଟଙ୍କା ସେ କ'ଣ କହିବା ପାଇଁ ଚାହୁଁଛନ୍ତି ମାନେ ଦେଖନ୍ତୁ ବିଶେଷ କରି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯାହାକି ପାଞ୍ଚଶହ ଟଙ୍କା ବିଶେଷ କରି ବିଧବା ଭତ୍ତା ରଖିଛନ୍ତି ତା କହୁଥିଲେ ଯେ ପାଞ୍ଚଶହ ଟଙ୍କା ଦ୍ୱାରା ସେ ବଞ୍ଚିପାରୁନାହାନ୍ତି କାରଣ ତାଙ୍କେ ଯେଉଁ ଔଷଧ ଖାଉଛନ୍ତି ସେ ଔଷଧରେ ହିଁ ପାଞ୍ଚଶହ ଟଙ୍କା ଚାଲିଯାଉଛି ତ ପାଞ୍ଚଶହରୁ ଯଦି ପଚିଶଶହ ଟଙ୍କା ମିନିମମ୍ ଯଦି ଭତ୍ତା ବଢ଼ାଯାଇଥାନ୍ତା ତାହେଲେ ପ୍ରକୃତରେ ଏହି ପ୍ରକାର ବିଧବାମାନେ ବଞ୍ଚିପାରିଥାନ୍ତେ ନଚେତ୍ ତାହା କେବଳ ଏକ ଯୋଜନା ଏବଂ ନାମଧାରିକ ଯୋଜନା ଭାବରେ ରହିଯିବ ସେ କ'ଣ କହୁଛନ୍ତି ଦେଖନ୍ତୁ କ'ଣ କ'ଣ ଔଷଧ ଖାଆନ୍ତି ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ସେ ଇନ୍ଦିରାବାସ ମଧ୍ୟ ପାଇନାହାନ୍ତି ଆପଣ ଇନ୍ଦିରାବାସ ପାଇଛନ୍ତି କି କେମିତି ବଞ୍ଚୁଛନ୍ତି କୁଆଡ଼େ କୁଆଡ଼େ ସବୁ ଝିଅ ଘର ମୁଁ ଯାଇକି ମୁଁ ବଞ୍ଚୁଛି ପଚାର ହେଠି ଗାଁରେ ତୁମ ହାତଟା କ'ଣ ହେଇଛି ମୋର ମହାପୁର ହେଇକି ତାଙ୍କ ହାତ ମଧ୍ୟ ଆପଣମାନେ ଦେଖିପାରୁଥିବେ ତାଙ୍କ ହାତ ଅବସ୍ଥା ମଧ୍ୟ ଭଲ ନାହିଁ ଏବଂ ବିଭିନ୍ନ ପ୍ରକାର ରୋଗରେ ସେ ପୀଡ଼ିତ ହୋଇ ରହିଛନ୍ତି ଗ୍ୟାଷ୍ଟ୍ରିକ୍ ଅଛି ଆଉ କ'ଣ କ'ଣ ସମସ୍ୟା ରହିଛି ଆଖି ଦୁଶୁନି ସବୁ ଗୁଡ଼ା ହାତ ବିନ୍ଧା ବିନ୍ଧି ସବୁ ଦେଖନ୍ତୁ ସମ୍ପୂର୍ଣ୍ଣ ସମସ୍ୟା ଥିବା ଜଣେ ବିଧବାକୁ ପାଞ୍ଚଶହ ଟଙ୍କା କ'ଣ ସେ ପାଞ୍ଚଶହ ଟଙ୍କାରେ ଚଳିପାରିବେ କି ତାହା ନିଶ୍ଚିନ୍ତ ଭାବରେ ସରକାର ଚିନ୍ତା କରିବା କଥା ଏବଂ ଶେଷରେ ସେ ଓଡ଼ିଶା ସରକାର ନବୀନ ପଟ୍ଟନାୟକକୁ କ'ଣ ଅନୁରୋଧ କରୁଛନ୍ତି ତାହା ବର୍ତ୍ତମାନ ତାଙ୍କ ମୁଖରୁ ଆମେ ଶୁଣିବା ଆପଣ ନବୀନ ପଟ୍ଟନାୟକ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି ମୋତେ ପଚିଶ ଟଙ୍କା ଦିଅନ୍ତୁ ନବୀନ ପଟ୍ଟନାୟକ ପଚିଶଶହ ଟଙ୍କା ଭତ୍ତା ଦେଲେ ବଞ୍ଚିପାରିବେ କି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ କ'ଣ କହିବି ମୋତେ ଇନ୍ଦିରାବାସ ଟିକେ ଦିଅନ୍ତୁ ଇନ୍ଦିରାବାସ ଟିକେ ଦେଲେ ମୁଁ ଟିକୁଡ଼ିଆ କରିକି ରହିବି ଶେଷରେ ନବୀନ ପଟ୍ଟନାୟକ ଯଦି ଏହି ଖବର ଶୁଣୁଛନ୍ତି ତାହେଲେ ସେ ଅନୁରୋଧ କରୁଛନ୍ତି ଯେ ପାଞ୍ଚଶହରୁ ପଚିଶଶହ ଟଙ୍କା ବିଧବା ଭତ୍ତାକୁ ବୃଦ୍ଧି କଲେ ପ୍ରକୃତରେ ବିଧବାମାନେ ଏବଂ ବୃଦ୍ଧ ବିଧବାମାନେ ବଞ୍ଚିପାରିବେ ଏବଂ ଯେଉଁମାନଙ୍କୁ କି ଯେଉଁମାନେ କି ଇନ୍ଦିରାବାସ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି ସେମାନଙ୍କୁ ଯଦି ପ୍ରକୃତ ହିତାଧିକାରୀମାନଙ୍କୁ ଯଦି ଇନ୍ଦିରାବାସ ଦିଆହୁଏ ତାହେଲେ ସେମାନଙ୍କ ପାଇଁ ଉପକୃତ ହେବ ବୋଲି ବର୍ତ୍ତମାନ ଆପଣମାନେ ଏଇ ଗ୍ରାଉଣ୍ଡ ଜିରୋରୁ ଏଇ ରିପୋର୍ଟ ଆପଣ ଦେଖୁଛନ୍ତି ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ ଗ୍ଲୋବାଲ ଟିଭି ଲାଇଭ 24/7